ସୁଭଦ୍ରା ଯୋଜନାରେ 2000 ଫର୍ମକୁ ସମ୍ପୂର୍ଣ୍ଣ ରିଜେକ୍ଟ କରାଯାଇଛି। ତାହେଲେ କେଉଁମାନଙ୍କର ଫର୍ମ ସମ୍ପୂର୍ଣ୍ଣ ରୂପେ ରିଜେକ୍ଟ କରାଯାଇଛି ଏବଂ ୟା ପଛରେ କାରଣ କ'ଣ? ଏବଂ ୟାଠୁ ବଡ଼ କଥା ହେଉଛି, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିଛି ହେରି, ସେମାନଙ୍କର ଫର୍ମ ମଧ୍ୟ ହୋଇପାରେ ରିଜେକ୍ଟ। କ'ଣ ରହିଛି ୟା ପଛରେ କାରଣ? କ'ଣ କରିବାକୁ ପଡ଼ିବ ଯେମିତି ଫ୍ୟୁଚରରେ, ଭବିଷ୍ୟତରେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଫର୍ମ ରିଜେକ୍ଟ ହେବନି ଏବଂ ପ୍ରତ୍ୟେକ କିସ୍ତି ଠିକ୍ ସମୟରେ ଆପଣଙ୍କର ଆକାଉଣ୍ଟକୁ ଆସିବ, ଏହା ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ତେଣୁ ପ୍ରଥମ କଥା ହେଉଛି, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ବିଭିନ୍ନ କାରଣ ଭିତରୁ ଗୋଟିଏ କାରଣ ହୋଇଯାଏ, ସେମାନେ 21 ବର୍ଷରୁ କମ୍ ହୋଇଥାଇପାରନ୍ତି କିମ୍ବା 60 ବର୍ଷରୁ ଅଧିକ ହୋଇଥାଇପାରନ୍ତି, ସେମାନେ ସୁଭଦ୍ରା ଯୋଜନାରେ ପଇସା ପାଇଁ ଇଲିଜିବୁଲ୍ ନୁହଁ। ଯଦି ସେମାନେ ପୁନର୍ବାର ଫର୍ମ ପକାଇବେ ତାହେଲେ ପୁନର୍ବାର ମଧ୍ୟ ଫର୍ମଟି ରିଜେକ୍ଟ ହେବ। କିନ୍ତୁ ଯଦି ଆପଣ ସଠିକ୍ ବୟସଧାରୀ ଅଛନ୍ତି, 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ, ତାହେଲେ ଆପଣ ପୁନର୍ବାର ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଫର୍ମ ରିଜେକ୍ଟ ହେବ ନାହିଁ ଏବଂ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ସେହିପରି ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଅଛି କିନ୍ତୁ ସେମାନେ ଭୁଲ ଡାଟା ଦେଇଛନ୍ତି, ତାହେଲେ ଯଦି ବି ପଇସା ପଳାଇ ଆସିଛି, ଭେରିଫାଏ ହେବା ସମୟରେ ଏହା କଟିବ ଏବଂ ଆପଣଙ୍କର ଟଙ୍କା ରିକଭରି ହୋଇପାରେ। ତେଣୁ ଆପଣ ଯେଉଁ ଜାଗାରେ ଫର୍ମ ଫିଲ୍ଅପ୍ କରିଛନ୍ତି ସେଠୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଭେରିଫାଏ କରନ୍ତୁ ଯେ ଆପଣଙ୍କର ଯେଉଁ ଡାଟା ଦିଆଯାଇଛି ତାହା ଜେନୁଇନ୍ ଅଛି କି ନାହିଁ। ଯଦି ଜେନୁଇନ୍ ଡାଟା ନାହିଁ, କିଛି ଭୁଲ ତଥ୍ୟ ଦିଆଯାଇଛି, ତାକୁ ସାଙ୍ଗେ ସାଙ୍ଗେ ସୁଧାରନ୍ତୁ ଭେରିଫାଏ ହେବା ଆଗରୁ, କାରଣ ସ୍ୱତନ୍ତ୍ର ଟିମ୍ ସରକାରଙ୍କ ଦ୍ୱାରା ତିଆରି ହେବ ଏବଂ ପ୍ରତ୍ୟେକ ହିତାଧିକାରୀଙ୍କୁ ଯାଞ୍ଚ କରାଯିବ। ତେଣୁ ଆପଣ ସିଓର ହୁଅନ୍ତୁ ଯେ ଆପଣ ଯେଉଁ ଡାଟା ଦେଇଛନ୍ତି ତାହା ସଠିକ୍ ଅଛି, ସେଥିରେ କୌଣସି ତଥ୍ୟ ଭୁଲ ଦିଆଯାଇନି, ନହେଲେ ଆପଣ ହଇରାଣ ହୋଇପାରନ୍ତି। ଇଏ ଥିଲା ସବୁଠାରୁ ବଡ଼ ଅପଡ଼େଟ୍।